ଧାଡ଼ି ଧାଡ଼ି ହୋଇ ଲାଗିଛି ପିଜୁଳି। କଦଳୀ ସାଙ୍ଗକୁ ଲଗାଯାଇଛି ବିଦେଶୀ ଅମୃତଭଣ୍ଡା, ଥାଇଗ୍ରୀନ ଆପେଲ୍ ବେର୍ ଓ ଦେଶୀ କିସମର ଗେଣ୍ଡୁ ଫୁଲ। ଏକ ଏକର ଜମିରେ ଦେଖିବାକୁ ମିଳୁଛି ଫସଲର ବିବିଧତା। ଯତ୍ନର ସହିତ ଏସବୁ ଉଦ୍ୟାନ ଫସଲ ଚାଷରେ ନିଜକୁ ନିୟୋଜିତ କରିଛନ୍ତି କଟକ ସଦର କନ୍ଦରପୁର ପାଇକ ସାହି ଅଲାରପୁର ଗାଁର ଯୁବ ଇଞ୍ଜିନିୟର ଅସିତ ଜେନା। ଅସିତ ନିଜର ବିଟେକ୍ ପରେ ବାହାର ରାଜ୍ୟର ଏକ ଘରୋଇ କମ୍ପାନୀରେ ନିଯୁକ୍ତି ପାଇଥିଲେ। କରୋନା ସମୟରେ ଚାକିରି ଚାଲିଯିବା ପରେ ଫେରିଥିଲେ ଗାଁକୁ। କିଛି ଚାଷ କ୍ଷେତ ବୁଲି ଦେଖିବା ପରେ ଉଦ୍ୟାନ କୃଷିକୁ କରିଥିଲେ ଜୀବିକା। ଥାଇ ପିଙ୍କ ଓ ଥାଇ ସେଭେନ୍ ପ୍ରଜାତିର ପିଜୁଳି, କଦଳୀ, ପଣସ ଓ ଅମୃତଭଣ୍ଡା ସହିତ ବିଦେଶୀ ବରକୋଳି ଚାଷରୁ ଗତବର୍ଷ ସେ 4,30,000 ଟଙ୍କା ଲାଭ ପାଇଥିବା କୁହନ୍ତି। ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରୁଥିଲି, ଆଇଟିରେ ସ୍କୁଲ ଡିପାର୍ଟମେଣ୍ଟରେ କାମ କରୁଥିଲି। ସେଠୁ COVID-19 ଟାଇପ୍ରେ ଯେତେବେଳେ ସବୁ ସମସ୍ୟା ଆସିଲା ଚାକିରି ଉପରେ, ତ ସେଠୁ ଚାକିରି ଛାଡ଼ି ୟୁଟ୍ୟୁବରୁ ଦେଖିଥିଲି ପ୍ରଥମେ ଏଇ ଚାଷ ସମ୍ବନ୍ଧୀୟ ଦେଖି ଆଗ୍ରହ ହେବା ପରେ ତାପରେ ନିଜେ ମନୋବଳ ନେଇଥିଲି ଫାର୍ମ କରିବା ପାଇଁ। ତେଣୁ ବହୁତ ଘାତ ବିବାଦ ମାନେ ପ୍ରତିଘାତ ଭିତରେ ମୁଁ ଷ୍ଟାର୍ଟ କରିଥିଲି ଆଉ ଆଜି ଯାହାଫଳରେ ମୁଁ ସଫଳ ବି ହେଇଛି। ଥାଇଲାଣ୍ଡ ବିଦେଶୀର ଫଳ ଚାରା ବେଶୀ ଲାଗିଛି, ଯେଉଁଟାକି ପିଜୁଳି ଲାଗିଛି, ଥାଇ ସେଭେନ୍, ଥାଇ ପିଙ୍କ ଲାଗିଛି, ଆଉ ଆମର ପଣସ ଲାଗିଛି, ଆମ୍ବ ଲାଗିଛି, ତ ଏଇ ଟାଇପ୍ର କଦଳୀ ଲାଗିଛି। ସବୁ ପ୍ରକାରର ମଲ୍ଟିପର୍ପଜ୍ରେ ଇଏ ହେଉଛି, କିନ୍ତୁ ମୋର ବେଶିକ ଇଏ ହେଉଛି ଥାଇଲାଣ୍ଡ କୋଳି ଆଉ ଥାଇଲାଣ୍ଡ ପିଜୁଳି। 4,30,000 ଟଙ୍କା ମୁଁ ପ୍ରଫିଟ୍ କରିଥିଲି ପିଜୁଳି ଆଉ ପଣସ ଦେଇ। ମିଶ୍ରିତ ଫଳ ଚାଷରେ ନମୁନା ସୃଷ୍ଟି କରିଛନ୍ତି ଅସିତ। କମ୍ ଜାଗାରେ ଏକାଧିକ ଫସଲ ଚାଷ କରି କରୁଛନ୍ତି ରୋଜଗାର। ଦିନେ ଏହିସବୁ ଜମି ଅରମା ପଡ଼ିଆ ଥିଲା, ଆଜି ସେଥିରେ ବ୍ୟବସ୍ଥିତ ଭାବେ ହୋଇଛି ଚାଷ। ଛୋଟ ଛୋଟ ଗଛରେ ଫଳୁଛି ସ୍ୱାଦିଷ୍ଟ ପିଜୁଳି ଆଉ ଥାଇ ବରକୋଳି। ପିଜୁଳି ଓ ବରକୋଳି ବେଶୀ ଜାଗାରେ ହୋଇଥିବା ବେଳେ ଆମ୍ବ, କୁଆ, ପଣସ, କଦଳୀ ଆଉ ଫୁଲ ଚାଷରୁ ଅସିତଙ୍କୁ ମିଳୁଛି ଅତିରିକ୍ତ ଆୟ। ଏଠାରେ କାମ କରି ଦିନକୁ 400 ଟଙ୍କା ମଜୁରୀ ପାଉଥିବା ନିୟୋଜିତ ଜଣେ କୃଷି ଶ୍ରମିକ କହିଥିବା ବେଳେ ପଡ଼ିଆ ପଡ଼ିଥିବା ଜମିକୁ ଉପଯୋଗ କରି ଅସିତ ଆୟ ପାଇଥିବା କୁହନ୍ତି ତାଙ୍କର ଦାଦା ସୁରେଶ ଜେନା। ମୂଲିଆ ଲୋକ ଆମେ କାମ କରୁ, ତାଙ୍କର ସକାଳ 9ଟାରୁ ଦିନ 4ଟା ଯାକେ କାମ କରୁ, ସେ ଆମକୁ 400 ଟଙ୍କା ନା ମୂଲ ଦିଅନ୍ତି। ଆଉ ସେ ମୂଲ ତ କାମ ନୁହଁ, ଧର ନିଜର ଭଳିଆ ଗୋଟେ ଭାଇ ଗାଁର, ସେଇ ହିସାବରେ ଆମେ ତାର ଆସି ଖଟୁ। ତାଙ୍କର ଏଇ ଗେଣ୍ଡୁ ଚାଷ, ପିଜୁଳି, କୋଳି, ତାପରେ ଆମ୍ବ, ପଣସ କଠା, ଏବେ ବି ପଣସ କଠା ଫଳିଛି। ଦୂରକୁ ଗଲେ ବହୁତ କଷ୍ଟ ହୁଏ, ତେଣୁକରି ଘର ପାଖରେ ତ ଗୋଟେ ଫାର୍ମଟା ହେଇଛି, ସାନ ଭାଇଟା କରିଛି, ସିଏ ଡାକୁଛି, ପଇସା ତ ଦେଉଛି, ବାହାରକୁ କାହିଁ ଯିବୁ କାମକୁ? ଫାର୍ମ ସବୁ ଭେରାଇଟି ଗଛ, ପଣସ, ଆମ୍ବ, ଅମୃତଭଣ୍ଡା ଆଉ ଫୁଲ ଗଛ ସବୁ ଆମେ ଡେଲି ଆସି ତା ସାଙ୍ଗେ ସାହାଯ୍ୟ କରି କାମ କରୁ ଆଉ। ମେକାନିକାଲ୍ ଥିଲେ କମ୍ପ୍ୟୁଟର ସେ ଇଏ ବେକାର ହେଇଗଲେ, ସେଇଠୁ ଆଧିରେ ଚାଷରେ ଇଏ କଲେ ଆଉ। ଆଉ ସେମିତି ଆଜ୍ଞା ଚାଲିଛି ଆଉ, କେମିତି ଗୋଟେ ଭଲ ଇଏରେ ଉନ୍ନତି ଧାରଣ ଚାଲିବ ବୋଲି ଆଶା ରହିଛି ଆଉ। ଯେଉଁମାନଙ୍କ ନିକଟରେ ଚାକିରି ନାହିଁ ସେମାନଙ୍କ ପାଇଁ ଉଦ୍ୟାନ କୃଷି ଏକ ପ୍ରଭାବୀ ବିକଳ୍ପ ହୋଇପାରିବ, ଏହାକୁ ପ୍ରମାଣିତ କରିଛନ୍ତି ଇଞ୍ଜିନିୟର ଅସିତ ଜେନା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।